ଆଉ ଦେଖନ୍ତୁ, ଜୁଲାଇ ଏବଂ ଅଗଷ୍ଟ ମାସରେ ଓଡ଼ିଶାରେ ମୌସୁମୀର ପ୍ରଭାବ ଅଧିକ ବେଶୀ ସକ୍ରିୟ ହୋଇଥାଏ, ଏବଂ ଯେଉଁଥିପାଇଁ ମୌସୁମୀ ପ୍ରବେଶ କରିବା ପରେ ଜୁନରେ ଯାହା ଅସ୍ୱାଭାବିକତା ଦେଖାଯାଇଥାଏ ତାହା ଜୁଲାଇ ଏବଂ ଅଗଷ୍ଟରେ ଭରଣା ହୋଇଥାଏ। ଏବଂ ଜୁଲାଇ ମାସରେ ଆପଣଙ୍କୁ କହିପାରିବି ଏହା ପ୍ରଥମ ଲୋ ପ୍ରେସର ହେଇଛି ଯାହାକି ଗଭୀର ଅବପାତ ବା କ୍ଷମା କରିବେ ୱେଲମାର୍କ ଲୋ ପ୍ରେସରର ରୂପ ନେବ, ଯାହାକି 2 ଦିନ ମଧ୍ୟରେ ନେବ ବୋଲି ପାଣିପାଗ ବିଭାଗ ତରଫରୁ କୁହାଯାଇଛି। ଏବଂ ତା ପ୍ରଭାବରେ ଆଜିଠାରୁ 23 ତାରିଖ ପର୍ଯ୍ୟନ୍ତ ପୁରା ରାଜ୍ୟର ବିଭିନ୍ନ ସ୍ଥାନରେ ବିଚ୍ଛୁରିତ ଭାବରେ ବର୍ଷା ହେବ। ସେଥିପାଇଁ ପ୍ରତ୍ୟେକ ଦିନ 19ରୁ 23 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ରାଜ୍ୟର କିଛି କିଛି ଜିଲ୍ଲା ପାଇଁ ୟେଲୋ ଏବଂ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଯଦି ଆଜି ଦେଖିବେ, ଆଜି ରାଜ୍ୟର 10 ଜିଲ୍ଲା ପାଇଁ ପାଣିପାଗ ବିଭାଗ ତରଫରୁ ଆଲର୍ଟ ଜାରି କରାଯାଇଛି, କାରଣ ଯେଉଁ ଲୋ ପ୍ରେସରଟି ରହିଛି ତାହା ବେ ଅଫ୍ ବେଙ୍ଗଲରେ ସୃଷ୍ଟି ହୋଇଛି, ଉତ୍ତର ଏବଂ ତା ଆଖପାଖ ଅଞ୍ଚଳରେ ବେ ଅଫ୍ ବେଙ୍ଗଲରେ ସୃଷ୍ଟି ହୋଇଛି, ଏବଂ ତାରି ପ୍ରଭାବରୁ ହିଁ ବର୍ଷାର ପ୍ରଭାବ ରହିବ ଏବଂ ପୁରା ରାଜ୍ୟରେ ବିଚ୍ଛୁରିତ ବର୍ଷା ରହିବ। ଟ୍ୱିନ୍ ସିଟି କଟକ ଭୁବନେଶ୍ୱର କଥା ଯଦି ଆପଣଙ୍କୁ କହିବି, ତେବେ ସକାଳ ସମୟରେ ହିଁ ଲଗାତାର ଭାବରେ ବର୍ଷା ଲାଗି ରହିଥିଲା, ଯଦିଓ ବର୍ତ୍ତମାନ ସେଥିରେ ପରିବର୍ତ୍ତନ ହୋଇଛି, କିନ୍ତୁ ବିଭାଗର ମେସେଜ ରହିଛି ବା ଆଲର୍ଟ ଜାରି କରାଯାଇଛି ଯେ ବର୍ଷା ଲାଗି ରହିବ। ଯେଉଁ ଅସ୍ୱାଭାବିକତା ରହିଥିଲା ଜୁନ୍ ମାସରେ ସେଥିରେ ଆମେ ପରିବର୍ତ୍ତନ ହୋଇପାରିବ ବୋଲି ଆଶା କରିପାରିବା। ବିଶେଷ କରି ଉପକୂଳ ସମେତ ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ଆଜି ବର୍ଷାର ପ୍ରଭାବ ରହିବ। ଆସନ୍ତା କାଲି ମଧ୍ୟ ଆପଣଙ୍କୁ କହିପାରିବି ଉତ୍ତର ଓଡ଼ିଶା ଏବଂ ଉପକୂଳ ଓଡ଼ିଶାର ବହୁତ ଗୁଡ଼ିଏ ଜିଲ୍ଲା ରହିଛି ଯେଉଁ ସବୁ ଜିଲ୍ଲା ଗୁଡ଼ିକ ପାଇଁ ପାଣିପାଗ ବିଭାଗ ତରଫରୁ ୟେଲୋ ଏବଂ ଅରେଞ୍ଜ ମେସେଜ ଜାରି କରାଯାଇଛି। ତା ସଙ୍ଗେ ସଙ୍ଗେ ସିଟି ଭିତରେ ଆପଣଙ୍କୁ କହିପାରିବି କିଛି ସ୍ଥାନରେ ୱାଟର ଲଗିଂ ସମସ୍ୟା ଦେଖିବାକୁ ମିଳିପାରେ, କଚ୍ଚା ଘର ଗୁଡ଼ିକ ଯାହା ରହିଛି ଭାଙ୍ଗିବାର ସମ୍ଭାବନା ରହିଛି, ଏବଂ କିଛି ଗଛପତ୍ର ମଧ୍ୟ ପଡ଼ିବାର ସମ୍ଭାବନା ରହିଥିବା ନେଇ ପାଣିପାଗ ବିଭାଗ ତରଫରୁ ଆଲର୍ଟ ଜାରି କରାଯାଇଛି। ତେଣୁ ମୋଟାମୋଟି ଯଦି ଆପଣଙ୍କୁ କହିପାରିବି 19ରୁ 23 ତାରିଖ ପର୍ଯ୍ୟନ୍ତ ପୁରା ରାଜ୍ୟରେ ବର୍ଷା ଲାଗି ରହିବ, ଏବଂ ଯେଉଁ ଅସ୍ୱାଭାବିକତା ଜୁନ୍ ମାସରେ ଦେଖାଯାଇଥିଲା ତାହା କେଉଁଠି ନା କେଉଁଠି ସ୍ୱାଭାବିକ ହୋଇପାରିବ, ଏବଂ ଯେଉଁ 16ଟି ଜିଲ୍ଲାରେ ବର୍ଷାର କମ୍ ବର୍ଷା ରେକର୍ଡ ହୋଇଥିଲା ତାହା ହୁଏତ କେଉଁଠି ନା କେଉଁଠି ଭରଣା ହୋଇପାରିବ ଏଇ ଲୋ ପ୍ରେସର ମାଧ୍ୟମରେ ବୋଲି ଆମେ ଆଶା କରିପାରିବୁ, ଏବଂ ଚାଷୀ କୂଳ ନିଶ୍ଚିନ୍ତ ରୂପେ ଉପକୃତ ହୋଇପାରିବେ ଏବଂ ମରୁଡ଼ି ସମସ୍ୟା ସୃଷ୍ଟି ନ ହୋଇପାରେ ବୋଲି ମଧ୍ୟ ଯାହା ଆଶା ଆଶଙ୍କା ରହିଥିଲା ତାହା ଏଇ ଲୋ ପ୍ରେସର ବର୍ଷା ହିଁ ଭରଣା କରିବ ଆମେ କହିପାରିବା।